ଭଦ୍ରକ ବନ୍ତ ବ୍ଲକ ଓଡ଼ଙ୍କ ପଞ୍ଚାୟତ ବୋଡ଼କ ଶାସନ ଗାଁରେ ଅଗ୍ନିକାଣ୍ଡ ଘଟି ଚାରୋଟି ପରିବାରର ବାର ବଖରା ଘର ଭସ୍ମୀଭୂତ ହୋଇଛି। ରୋଷେଇ କରୁଥିବା ବେଳେ ଚୁଲିରୁ ନିଆଁ ଉଠି ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ଆଗରପଡ଼ାରୁ ଦମକଳ ଗାଡ଼ି ଆସି ନିଆଁକୁ ଆୟତ୍ତ କରିଥିବା ବେଳେ ଅଗ୍ନିକାଣ୍ଡ ଘଟି ସବୁ ପୋଡ଼ି ପାଉଁଶ ହୋଇଯାଇଥିଲା। ଘରର ଆସବାବପତ୍ର ସମେତ ଧାନ ଚାଳ ସବୁ ପୋଡ଼ି ପାଉଁଶ ହୋଇଛି। ଭଦ୍ରକ ତିହିଡ଼ି ବ୍ଲକ କାଳିମେଘା ଗାଁର ସାମାଜିକ କର୍ମୀ ତ୍ରିଲୋଚନ ମହାଳିକା ସାଇକେଲ ଯୋଗେ ସାରା ଭାରତ ଭ୍ରମଣ ଆରମ୍ଭ କରିଛନ୍ତି। ଏହି ଭ୍ରମଣରେ ଭୟାବହ ଓ ଯକ୍ଷ୍ମା ରୋଗର ସଚେତନତା ସୃଷ୍ଟି କରିବେ ଏବଂ ଏହି ଯାତ୍ରା 8 ମାସ ସମୟ ଲାଗିବ। 20ଟି ରାଜ୍ୟରେ 10,000 କିଲୋମିଟର ଏହି ଯାତ୍ରା ରହିଛି। ଭଦ୍ରକ ସାଳନ୍ତୀ ହସ୍ପିଟାଲ ପରିସରରୁ ତାଙ୍କର ଯାତ୍ରା ଆରମ୍ଭ କରିଥିଲେ। ଏହି ସମୟରେ ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ଏଠାରେ ଉପସ୍ଥିତ ଥିଲେ। ମହିଳାମାନେ ଶଙ୍ଖ ଫୁଙ୍କି ତାଙ୍କୁ ବନ୍ଦାଇଥିଲେ। ବ୍ୟତୀତ ଲାଗିଥିଲା। ପ୍ରତି 3 ମିନିଟରେ 2 ଜଣ ଲୋକ କେବଳ ଭାରତବର୍ଷରେ ମୃତ୍ୟୁବରଣ କରିଥାନ୍ତି ଯକ୍ଷ୍ମା ରୋଗରେ। ଏଥିପାଇଁ ଆଜି ଏହି ପବିତ୍ର ଯକ୍ଷ୍ମା ଦିବସରେ ମୁଁ ସାରା ଭାରତର 20ଟି ରାଜ୍ୟ 11,000 କିଲୋମିଟର ଅଧିକା 251 ଦିନରେ ବିଭିନ୍ନ ଜାଗାରେ ଲିଫ୍ଲେଟ୍ ବାଣ୍ଟି ବିଭିନ୍ନ ଜାଗାରେ ସଭା ସମିତି ପ୍ରଥମପ୍ରାନ୍ତ ସଭା କରି ମୋ ଭାରତ ମାତାର ଜନସାଧାରଣମାନଙ୍କୁ ଯକ୍ଷ୍ମା ବିଷୟରେ ସଚେତନତା କରିକି ମୋ ଭାରତ କେମିତି ଯକ୍ଷ୍ମା ମୁକ୍ତ ଭାରତ ଗଠନ ହୋଇପାରିବ ତାହାର ମୁଁ ସଂକଳ୍ପବଦ୍ଧ ହୋଇଛି। ସହକାରୀ କଲେକ୍ଟରଙ୍କର ଆତ୍ମହତ୍ୟା ସନ୍ଦେହ। ରାୟଗଡ଼ା ସହକାରୀ କଲେକ୍ଟରଙ୍କର ଆତ୍ମହତ୍ୟା ଅଭିଯୋଗ। କାର୍ଯ୍ୟଚାପରୁ ଆତ୍ମହତ୍ୟା କରିଥିବା ନେଇ ତାଙ୍କ ପରିବାର ଲୋକଙ୍କର ଅଭିଯୋଗ କରିଛନ୍ତି। ତାଙ୍କ ଆତ୍ମହତ୍ୟା ଖବର ପ୍ରସାରିତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଟାଉନ୍ ଥାନା ପୋଲିସ ମାମଲାର ତଦନ୍ତ ଜାରି ରଖିଛି।